ନମସ୍କାର ଫ୍ରେଣ୍ଡ, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୁଁ ରିୟା ଆପଣମାନଙ୍କୁ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମ ଭାରତର ଯେକୌଣସି ଲୋକଙ୍କୁ ବି ପଚାରିଲେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ, ସେ କହିବ ଯେ ଅଗଷ୍ଟ 15 ତାରିଖରେ ହିଁ ପାଳନ କରାଯାଏ। କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭାରତରେ ଏମିତି ସହର ରହିଛି ଯେଉଁଠିକି ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ହୁଏତ ଏଇ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରନ୍ତି, କିନ୍ତୁ ଏହା ସତ୍ୟ। ସତରେ ଫ୍ରେଣ୍ଡସ୍, ଏମିତି 2 ଗୋଟି ଜାଗା ରହିଛି ଯେଉଁଠି 15 ଅଗଷ୍ଟକୁ ଛାଡ଼ି 18 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଭାରତର ପଶ୍ଚିମବଙ୍ଗାଳ ନଦିଆ ଜିଲ୍ଲା ସ୍ଥିତ ରାମଘାଟ ଓ କୃଷ୍ଣାନଗର ଭାରତର ସ୍ୱାଧୀନତା ଦିବସ 15 ଅଗଷ୍ଟକୁ ପାଳନ ନକରି ଅଗଷ୍ଟ 18ରେ ପାଳନ କରାଯାଏ। କାରଣ ଏହି ଦିନରେ ସ୍ୱାଧୀନତା ଦିବସ ପାଳନ କରିବା ପଛରେ ଗୋଟିଏ କାହାଣୀ ରହିଛି। ଯେତେବେଳେ ଭାରତକୁ 15 ଅଗଷ୍ଟ ଓ ପାକିସ୍ତାନକୁ ଗୋଟିଏ ଦିନ ପୂର୍ବରୁ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷିତ କରାଯାଇଥିଲା, ସେହି ସମୟରେ ଭାରତ ଓ ପାକିସ୍ତାନର ବିଭାଜନରେ ଏହି ଦୁଇ ସହରକୁ ପାକିସ୍ତାନ ସହ ମିଶାଇ ଦିଆଯାଇଥିଲା। କିନ୍ତୁ ଏହି ସହରକୁ ପାକିସ୍ତାନରେ ମିଶାଇବାକୁ ନେଇ ଏହି ସହରରେ ବାସ କରୁଥିବା ଲୋକମାନେ ଆପତ୍ତି କରିବାକୁ ଲାଗିଲେ, କାରଣ ଏହି ସହରରେ ବାସ କରୁଥିବା ଅଧିକାଂଶ ଲୋକ ହିନ୍ଦୁ ହୋଇଥିବାରୁ ଓ ଏହି ଦୁଇ ସହରକୁ ଭାରତରେ ସାମିଲ କରିବା ପାଇଁ ଦାବି ଜଣାଇଥିଲେ। ପରେ ଏହି ଦୁଇ ସହର ବାଦ ବିବାଦକୁ ଦେଖି ଭାରତରେ ସାମିଲ କରାଗଲା। ଏହାର ପରିଣାମ ସ୍ୱରୂପ ଏହି ଦୁଇ ସହରକୁ 18 ଅଗଷ୍ଟରେ ସ୍ୱାଧୀନତା ମିଳିଥିଲା। ଏହି ଦୁଇ ସହର 1991 ମସିହା ପର୍ଯ୍ୟନ୍ତ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଉନଥିଲେ, କାରଣ ଏହି ଦୁଇ ସହରରେ ଅଗଷ୍ଟ 18 ତାରିଖରେ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ସମ୍ବିଧାନର ଧାରା ଅନୁସାରେ ଅଗଷ୍ଟ 15 ଓ ଜାନୁଆରୀ 26କୁ ଛାଡ଼ି କୌଣସି ଦିନରେ ପତାକା ଉତ୍ତୋଳନ କରିବା ଅନୁମତି ନାହିଁ। କିନ୍ତୁ ଏକ ଲମ୍ବା ସଂଘର୍ଷ ପରେ ଏହି ଦୁଇ ସହରକୁ 1991 ମସିହାରେ ଅନୁମତି ମିଳିଥିଲା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଏହି କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।